like run them, run them. ଫିଲ୍ମ ଦୁନିଆର କିଛି ଲାଟେଷ୍ଟ ଅପଡେଟ୍ ଆଉ କିଛି ଲାଟେଷ୍ଟ ଖବରକୁ ନେଇ ମୁଁ ଆପଣଙ୍କ ଫିଲ୍ମ ଫ୍ରେଣ୍ଡ ମୁକେଶ ଆପଣଙ୍କୁ କରୁଛି ଦିଲ ସେ ନମସ୍କାର ଓନ୍ଲି ଅନ୍ ଆପଣଙ୍କର ଫେଭରେଟ୍ ଫିଲ୍ମ ଫ୍ଲାସ୍ରେ। ସ୍ମୃତି କେବେ ଶୀତ ସକାଳର କଳ ଖରାର ତାତି କେବେ ଝଡ଼ିବ ତାସରେ ଧାର ଶ୍ରବଣର ଖର କିମିତି ରାତି। ସେଇ ସ୍ମୃତିକୁ ଯଦି ଆମେ ଖୋଜିବା ଫ୍ରେଣ୍ଡସ୍, ତ ଆମକୁ ମିଳିବ ଖାଲି ଦୁଃଖ ଆଉ ଦୁଃଖ ଭରା ସୁଖ। କାରଣ ଆପଣମାନେ ଜାଣିଥିବେ ସମସ୍ତେ ଏଇ ମେ ମାସ 12 ତାରିଖ ଦିନ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ମାଇଲ ଖୁଣ୍ଟ କହିଲେ ଯାହାକୁ ଅତ୍ୟୁକ୍ତ ହେବ ନାହିଁ, ସେ ହେଉଛନ୍ତି ମିଷ୍ଟର ଶରତ ପୂଜାରୀ। ଆଉ ସେ ଆଜି ଆମ ଗହଣରେ ନାହାନ୍ତି ସତ, କାହିଁକିନା ସେ ଆଜି ସବୁଦିନ ପାଇଁ ଆମକୁ ଛାଡ଼ି ଚାଲିଯାଇଛନ୍ତି। ଚାଲନ୍ତୁ ମୁଁ ଆପଣଙ୍କୁ ୱେଲକମ୍ କରୁଛି ଆମର ଏଇ ସ୍ପେଶିଆଲ ରିପୋର୍ଟ ଶରତ ପୂଜାରୀଙ୍କୁ ନେଇ। ଚାଲନ୍ତୁ ଆମେ ସମସ୍ତେ ମିଶି ଦେଖିବା ଆମର ଏଇ ସ୍ପେଶିଆଲ ରିପୋର୍ଟ। କେମିତି ଏତେ ସପନ ତମ ଆଖିରେ ଆଖିରେ ମୋ ଆଖିରେ ବୃତ୍ତିରେ ସେ ଥିଲେ ଶିକ୍ଷାବିତ, ମାତ୍ର ପ୍ରବୃତ୍ତିରେ କଳାକାର। ଜଣେ ଅଭିନେତା ଓ ନିର୍ଦ୍ଦେଶକ ଭାବରେ ସେ ଓଡ଼ିଆ ଚଳଚ୍ଚିତ୍ରକୁ ରୁଧିମନ୍ତ କରିବା ସହ ଅନେକ ନୂଆ ପ୍ରତିଭା ଅନ୍ୱେଷଣ କରି ଚଳଚ୍ଚିତ୍ର ଶିଳ୍ପକୁ ଅଗ୍ରଗ୍ରାମୀ କରାଇଛନ୍ତି। ଦୀର୍ଘ 50 ବର୍ଷର ସାଧନା ଓ ତହିଁରେ ରହିଥିବା ସିଦ୍ଧି ତାଙ୍କୁ ପରିଣତ କରିଛି ଅନ୍ୟାନ୍ୟ ବ୍ୟକ୍ତିତ୍ୱରେ। ସେ ହେଉଛନ୍ତି ଶରତ ପୂଜାରୀ। 1934 ଅଗଷ୍ଟ ମାସ 8 ତାରିଖରେ ନୟାଗଡ଼ରେ ଜନ୍ମଲାଭ କରିଥିଲେ ଶରତ ପୂଜାରୀ। ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ସ୍କୁଲରେ ପଢ଼ିଲା ବେଳେ ଶରତଙ୍କ ଅଭିନୟ ପ୍ରତିଭା ସାମ୍ନାକୁ ଆସିଥିଲା। 1969 ଓଡ଼ିଆ ଚଳଚ୍ଚିତ୍ର ମହାଲକ୍ଷ୍ମୀରୁ ତାଙ୍କ ଅଭିନୟ ଜୀବନ ଆରମ୍ଭ କରିଥିଲେ। ପରେ ପରେ ଜୀବନ ସାଥୀ, ସାଧନା, ମାଟିର ମଣିଷ, ଅରୁନ୍ଧତୀ ପ୍ରଭୃତି ସିନେମାରେ ଉଲ୍ଲେଖନୀୟ ଅଭିନୟ କରି ସେ ରାଷ୍ଟ୍ରପତିଙ୍କ ଠାରୁ ଶ୍ରେଷ୍ଠ ଅଭିନେତା ପୁରସ୍କାର ଗ୍ରହଣ କରିଛନ୍ତି। ତାଙ୍କ ଅଭିନୀତ ଫିଲ୍ମ କିଏ କାହାର କଟକ ସହରର ବିଭିନ୍ନ ପ୍ରେକ୍ଷାଳୟରେ 100 ଦିନ ଚାଲି ରେକର୍ଡ ସୃଷ୍ଟି କରିଥିଲା। ଅଭିନୟ ସାଙ୍ଗକୁ ସେ ମଧ୍ୟ ନିର୍ଦ୍ଦେଶନା କ୍ଷେତ୍ରରେ ଜଣେ ସଫଳ ବ୍ୟକ୍ତିତ୍ୱ। ତାଙ୍କ ନିର୍ଦ୍ଦେଶିତ ଫିଲ୍ମ ତପୋଇ, ଅଶାନ୍ତ ଗ୍ରହ ଓ ଅସ୍ତରାଗ ଦର୍ଶକଙ୍କୁ ପ୍ରଭାବିତ କରିଛି। ତାଙ୍କ ଅଭିନୀତ ଶେଷ ସିନେମା ଥିଲା ଗଦାଧର କୁଟିଙ୍କ ନିର୍ଦ୍ଦେଶିତ ଫିଲ୍ମ ପୂଜା ପାଇଁ ଫୁଲଟିଏ। ଏହି ସିନେମା ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ବେଶ ସଫଳତା ହାସଲ କରିଥିଲା। ଶରତ ପୂଜାରୀଙ୍କ ତାଙ୍କର ଜୀବନବ୍ୟାପୀ ଅବଦାନ ଲାଗି ଜୟଦେବ ପୁରସ୍କାର, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ଏବଂ ବହୁ ସରକାରୀ ତଥା ବେସରକାରୀ ପୁରସ୍କାର ମିଳିଛି। ଓଡ଼ିଆ ସିନେମାର ଏହି କିମ୍ବଦନ୍ତୀ ପୁରୁଷଙ୍କ ବିୟୋଗରେ ଆମ ଫିଲ୍ମ ଫ୍ଲାସ୍ ତରଫରୁ ଅସୁର ଶ୍ରଦ୍ଧାଞ୍ଜଳି।